ନମସ୍କାର ସାଙ୍ଗମାନେ, ଆଜି ମୋର ଅଫିସ୍ ଡେ ଅଛି। ସେଥିପାଇଁ ମୁଁ ଜଲ୍ଦି ଗୋଟେ ପରଟା ଉପରେ ଏମିତି ଅଣ୍ଡା ରଖିକି ପରଟା ରୋଲ୍ ଭଳିଆ କରିଦେଇଛି। ତାକୁ ଟମାଟୋ ସସ୍ ଆଉ ମେୟୋନିଜ୍ ସହିତ ଖାଇକି, ଜୁସ୍ ଟିକେ ପିଇକି ମୁଁ ମୋର ଅଫିସ୍ ଯିବି। କିନ୍ତୁ ଅଫିସ୍ ଯିବା ପୂର୍ବରୁ ମୁଁ ମୋ କାମ ତ ସବୁ ସାରି ଦେଇଛି। ମୁଁ ଆଜି ମୋର ଦ୍ୱିପହର ରୋଷେଇ, ରାତି ରୋଷେଇ ବି ସବୁ ସାରି ଦେଇକି ଯିବି। ଆଉ ଦ୍ୱିପହର ରୋଷେଇରେ ମୁଁ କରିଛି ଚିକେନ୍ ଆଉ ରାଇସ୍। ଆଉ ମୋର ଅଫିସ୍ ଯିବାର ଟାଇମ୍ ବି ହେଇଗଲାଣି। ଏଇ ଜୁସ୍ଟା ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କହିବି କ'ଣ କ'ଣ ପଡ଼ିଛି। ଜୁସ୍ଟା ମୋର ମନେ ବି ନାହିଁ କ'ଣ କ'ଣ ପଡ଼ିଛି ସେଥିରେ। ରେଡ଼ି ହେଇଯିବା। ଗେଟ୍ ରେଡ଼ି ୱିଥ୍ ମି କରିବାର ମୋର ଇଚ୍ଛା ନାହିଁ, ସେଥିପାଇଁ ମୁଁ ଖାଲି ମୋ ଡ୍ରେସ୍ ତକ ବାହାର କରିଦେଇକି ଗାଧେଇ ପାଧେଇ ବାହାରିଲି। ଏଇ ଦେଖନ୍ତୁ, ଏଇଟା ମୋ ଚିକେନ୍, ଏଇଟା ମୋ ରାଇସ୍। କ'ଣ ପାଇଁ ନା ମୁଁ ନଥିଲା ବେଳେ ମୋ ଝିଅକୁ ଯଦି ଭୋକ ଲାଗିବ, ସେ ଖାଇବ। ଏଇଟା ମୋ ଅଫିସ୍ ଯିବା ରାସ୍ତା। ଅଫିସ୍ ଯିବା ରାସ୍ତାରେ ଆପଣ ଦେଖିବେ କେଡ଼େ ସୁନ୍ଦର ସୁନ୍ଦର ବତକ ଆଉ ଗୋଟେ ସୁନ୍ଦର ପୋଖରୀଟେ ପଡ଼େ ଏଇଠି। ସେମାନେ ଏଇ ଯେଉଁ ଭିଡ଼ିଓଟା, ମୁଁ ଗୋଟେ ଫୁଲ୍ ଭିଡ଼ିଓ ବି ପକେଇଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଅଫିସ୍ ସରିଲା ପରେ ସପିଂ କରିଛି। ସପିଂ କରିବା ପାଇଁ ଏଇଠି ଗୋଟେ ବଢ଼ିଆ ସ୍କାନରଟେ ଥାଏ। ଆପଣ ନିଜେ ଫୋନ୍ ନମ୍ବର ଦେଇ ସାରିଲା ପରେ ଏଇ ସ୍କାନରଟା ଆପଣଙ୍କୁ ମିଳିବ। ଆପଣ ଯେଉଁ ଜିନିଷ କିଣିବେ, ତା ଉପରେ ଖାଲି କ୍ଲିକ୍ କରିବେ। ଆଉ ଯେମିତି ଦୋକାନ ମାନଙ୍କରେ ସେମାନେ ସ୍କାନିଂ କରନ୍ତି, ଆପଣ ନିଜେ ସ୍କାନ୍ କରିକି ନିଜେ ଏଥିରେ ପୁରେଇବେ, ଏଣ୍ଡରେ ପେମେଣ୍ଟ ଦେଇକି ଆସିପାରିବେ। ଦେଖନ୍ତୁ, ମୁଁ ଆଜି ବହୁତ ସାରା ଜିନିଷ ଆଣିଛି। ଭେଣ୍ଡି ଆଣିଛି। ଏଇ ଯେଉଁ ଗୋଟେ ଗୋଟେ ପ୍ୟାକେଟ୍, 300 ଗ୍ରାମର ପ୍ୟାକେଟ୍ ଭେଣ୍ଡି, ସେଇଟା ହେଉଛି ଆମର 80 ଟଙ୍କା। ଆଉ ରାଜମା, ଆପଣଙ୍କୁ ରେଟ୍ ବି ମୁଁ ସବୁ କହିଦେଇ ଯାଉଛି। ଏଇଟା ହେଉଛି 100 ଟଙ୍କାର ଲଙ୍କା। ଏଇଟା ହେଉଛି ଆମର ଜିଞ୍ଜର ସବୁ କ୍ୟୁବ୍ସ ମିଳେ, ଇଏ ବି 100 ଟଙ୍କା। ଇଏ ହେଉଛି ମକାର ଅଟା, ସେଇଟା ହେଉଛି 200 ଟଙ୍କା। ରାଜମା ଏଇଟା 200 ଟଙ୍କା। ଏଇଟା ମୁଁ 10 କିଲୋ ଚାଉଳ ଆଉ 10 କିଲୋ ଅଟା ନେଇକି ଆସିଛି। ଚାଉଳ 10 କିଲୋ ଆମର 1200 ଟଙ୍କା, ଅଟା 10 କିଲୋ ଆମର 600 ଟଙ୍କା। ଏଇଟା ଗୋଟେ ପନିର। ପନିର ଏଇଟା 400 ଗ୍ରାମ, 400 ଟଙ୍କା। ଆଉ ତାପରେ ଲାଷ୍ଟକୁ ମୁଁ ଭାତ ଆଉ କାଲିର ଟିକେ ଡାଲି ଥିଲା ଆଉ ଚିକେନ୍ ତରକାରୀ ଯେଉଁ କରିଥିଲି, ଭାତ, ଡାଲି, ଚିକେନ୍ ତରକାରୀ ମୁଁ ଖାଇଲି। କ'ଣ ପାଇଁ ନା ଭୋକ ପ୍ରବଳ ଲାଗୁଥିଲା ଏତେ ସବୁ ଜିନିଷ ଆଣି ସାରିଲା ପରେ ଅଫିସ୍ ସାରିକି। ତାପରେ ତାକୁ ଖାଇକି ସବୁ ଜିନିଷ ଗୁରା ଅଭ୍ୟାସ ସମୟ ହେଇନି। ଦେଖନ୍ତୁ, ଏଇଠି ମସୁର ଡାଲି ବି ବାହାରେ ପଡ଼ିଛି। ତେଣୁ ସେସବୁ ଜିନିଷ ତାପରେ ପରେ ସେଟ୍ କରିକି ରଖିଲି। କିନ୍ତୁ ଯେଉଁଦିନ ମୁଁ 10 କିଲୋ ଭଳିଆ ଜିନିଷ ନେଇ ଆସେ, ତାପରେ ମୋର ଚିନ୍ତା, ରଖିବି କେଉଁଠି? କ'ଣ ପାଇଁ ନା ନୂଆ ନୂଆ ଘର ତିଆରି କରୁଛୁ ଆମେ, ଏତେ ସବୁ ସ୍ପେସ୍ ନାହିଁ। ମୁଁ ବି ନୂଆ ନୂଆ ସବୁ ଜିନିଷ ଶିଖୁଛି, ବାହାରେ କେଉଁଠି କେଉଁ ଜିନିଷ ରଖିବୁ। ସେଲ୍ରେ ପଡ଼େ ବୋଲି ମୁଁ ଅଧିକ ନେଇ ଆସେ, କିନ୍ତୁ ଏତେ 10 କିଲୋ ରଖିଲା ଭଳିଆ ଜାଗା ମୋ ଘରେ ନାହିଁ। ତେଣୁ ଦେଖନ୍ତୁ, ଏଠି ଅଟା ବ୍ୟାଗ୍ ବି ଆପଣଙ୍କୁ ଟିକେ ଟିକେ ଦେଖାଯାଉଥିବ। ସବୁ ଜିନିଷ ଏବେ ସେଟ୍ କରିକି ରଖିନି, ତାକୁ ଧୀରେ ଧୀରେ ସେଟ୍ କରିକି ରଖିବି। ରାତିରେ ଆମେ ରୁଟି ଆଉ ଚିକେନ୍ ତରକାରୀ ଖାଇକି ଶୋଇଲୁ। ଆଉ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।